ଆଉ ମଉସା କ'ଣ ଖବର? ସବୁ ଭଲ? ହଁ, ସବୁ ଭଲ। ଏ ମାଆଙ୍କ ଆଶୀର୍ବାଦ ଆବୁଲି, ମାଆ ଠାକୁରାଣୀ ତାଙ୍କରି ଆଶୀର୍ବାଦରୁ ଏ ଦୁଇ ଖଣ୍ଡ ମଉଜା ଆଜି କୋଭିଡ଼ କରୋନା ସବୁକିଛି ସେ କିଛି ଦୂରାଉଛି ଆଉ ଦୂରେଇବ। ତାଙ୍କରି ଆଶୀର୍ବାଦରୁ ଆଜି ଜ୍ୱର ରୋଗ ଭଲ ମନ୍ଦ ସବୁକିଛି ଆଜି ଦୂରେଇ ଯାଇଛି। ଆଉ ବାକି ନେତା ମନ୍ତ୍ରୀଙ୍କ ଖବର? ନେତା ମନ୍ତ୍ରୀ କୌଣସି କିଛି ନାହିଁ, ଭୋଟ ବେଳେ ଆସନ୍ତି, ଭୋଟ ଦିଅ, ଭୋଟ ପରେ ଆଉ ସେ କୌଣସି ଦେଖା ନାହିଁ, ସାକ୍ଷାତ ନାହିଁ, ମାଆଙ୍କର ନାହିଁ, ଆମମାନଙ୍କର ଜନତାମାନଙ୍କର ବି କୌଣସି ଦୁଃଖ ସୁଖ ବି ବୁଝନ୍ତିନି। ଗାଁର ରାଜନୀତି କେମିତି, ମାହୋଲ କେମିତି, ଜନତା ଗାଁଙ୍କର ଯେଉଁ ଜନତା ଅଛନ୍ତି ଗାଁର ତାଙ୍କର ମୁଡ଼ କ'ଣ? ଭଲ ଅଛି, ଲୋକଙ୍କର ଭୋଟ ଦେବା ପାଇଁ ଭଲ ଉତ୍ସାହ ବି ଅଛି। ଯେ କ'ଣ ପରିସ୍ଥିତି ହେବ ସେମିତି କହିହେବନି। ଯେ ଏଥରକ ଆମର ପ୍ରାର୍ଥୀ ନୂଆ ଅଛନ୍ତି, ନୂଆଙ୍କ ଭିତରେ ଲଢ଼େଇ ଚାଲିଛି, ହେଲେ ପରିସ୍ଥିତି କ'ଣ ହେବ ସେମିତି ଏଇନା ହେବନି, କହିହେବନି। ନୂଆଙ୍କ ଭିତରୁ ପସନ୍ଦ ଲୋକେ କାହାକୁ ବେଶୀ କରୁଛନ୍ତି ଆପଣଙ୍କ ଗାଁବାସୀ? ଆମ ଗାଁରେ ଆଶିତ ଟିକେ ଭଲ ଏଇନା, ତାଙ୍କର ଟିକେ ମାନେ ସେ ଟିକେ ଭଲ ଲୋକ, ତାଙ୍କ ପ୍ରତି ଟିକେ ଲୋକଙ୍କର ବି ଭଲ ମନ ବା ଚାଲିଛି ତାଙ୍କ ପ୍ରତି ଟିକେ। ଆଶିତ ବାବୁଙ୍କ ସାଥିରେ ଆମେ ଏ ବଜାର ହଉ ଘାଟ ହଉ ଯେଉଁଠି ଆଶିତ ବାବୁ ଦେଖା ହୁଅନ୍ତି, କିଛି ନହେଲେ ସେ ଆମ ପିଠିରେ ଟିକେ ହାତ ମାରିଦିଅନ୍ତି, ଆଉ କ'ଣ ଭଲ ବୋଲି କୁଣ୍ଡେଇ ପକାନ୍ତି। ଆଶିତ ବାବୁଙ୍କ ଏଇ ଗୋଟାକ ହେଉଛି ସଲିଡ୍, ମାନେ ଆମକୁ ସେଇଟା ବହୁତ ପସନ୍ଦର ପସନ୍ଦ ଲାଗେ। ଆଉ ଯେଉଁ ପୁରୁଣା ନେତା ଥିଲେ ଆମେ ତାଙ୍କ ପାଖକୁ ଯିବାକୁ ଆମକୁ ମୋତେ ଭୟ ଲାଗେ। କାହିଁକି ପୁରୁଣା ନେତାଙ୍କ ପ୍ରତି ଏତେ ଭୟ? କ'ଣ ପାଇଁ ଭୟ? କାହିଁ, ଆଗରୁ ଆପଣ ଜାଣିଥିବେ ପିପିଲିର ଯେଉଁ ଅବସ୍ଥା, ଖାଣ ମାର କାଟ ଥିଲା, ଆପଣ ଜାଣିଥିବେ, ମିଡ଼ିଆ ବାଲା ସମସ୍ତେ ଜାଣିଥିବେ, ସବୁ ଚ୍ୟାନେଲ୍ ବାଲା ବି ଜାଣୁଛନ୍ତି। ସେଇ ଭୟରେ କେହି କେହି ଗାଁରେ ବି ସେଇ ପରିସ୍ଥିତି ରହେ, ମାନେ ହାଣ କାଟ ମାର ଏସବୁ କରାଉଥିଲା କି ସିଏ? ଆମେ କହିପାରିବୁନି ସେଇଟା କ'ଣ ପାଇଁ ସେଇଟା ସିଏ ହୁଏ, ଆମେ ବି ଠିକ୍ସେ କହିପାରିବୁନି, କିନ୍ତୁ ହାଣ କାଟ ମାର ହୁଏ, ଦଳ ଦଳ ନେଇ ହୁଏ। ଆଉ ଆଶିତ ବାବୁ କ'ଣ କେମିତି ଆସନ୍ତି ଗାଁକୁ କ'ଣ କେମିତି? ହଁ, ଆଶିତ ବାବୁ କେତେବେଳେ କେମିତି କାହାର ଯଦି ଟିକେ ବାହାର କି ଅମୁକ ଯେ ଡାକିଲା ତାହେଲେ ସେ ଆସନ୍ତି। ଆଚ୍ଛା, ସ୍ୱଭାବରେ କେମିତି ଆ ଲୋକ କଥାବାର୍ତ୍ତା କେମିତି ହୁଅନ୍ତି ତମର ଭଲ ମନ୍ଦ? ନେତା ସେ ନାହାନ୍ତି ଏବେ ବର୍ତ୍ତମାନ, ଜିତି ନାହାନ୍ତି, କିନ୍ତୁ କେତେ ବୁଝନ୍ତି ଆପଣଙ୍କ କଥା? ନାଇଁ, ଆଶିତ ବାବୁ ଥିଲେ ଆମର ଚେୟାରମ୍ୟାନ୍, ଥିଲେ ବ୍ଲକ ଚେୟାରମ୍ୟାନ୍ ଥିଲେ, ତାଙ୍କର ମାନେ ଟିକେ ଗୁଣଟା ଟିକେ ଭଲ, ସେଇଟା ସମସ୍ତେ ଜାଣିଛନ୍ତି। ପିପିଲି ଡେଲାଙ୍କ ଓନ୍ଲି ସମସ୍ତେ ଜାଣିଛନ୍ତି ଆଶିତ ପଟ୍ଟନାୟକ ଭଲ ଲୋକ। ଆଉ ଜଣେ ଯେଉଁ ନୂଆ ବାବୁ ଉଠିଛନ୍ତି, ନୂଆ ବାବୁ ବି ସିଏ ତାଙ୍କ ବାପା ଆଗରୁ ଥିଲେ, ସିଏ ବି ଅଛନ୍ତି, ହେଲେ ଉଭୟ ଉଭୟ ଚାଲିଛି। ସରକାର ତ ସବୁବେଳେ ବିକାଶ କଥା କହୁଛନ୍ତି, ବିକାଶ ବୋଲେ ତମେ କ'ଣ ବୁଝୁଛ? ବିକାଶ ଆମେ ଦେଖିବାକୁ ପାଉନୁ, ବିକାଶ କଥା ଆଉ କ'ଣ କହିବୁ? ଗୋଟେ ଫନି ହେଇଛି, ଫନିରେ ଆମର ମାନେ ପ୍ରାୟ ବୋଧେ ଆମର ଗରିବ ଲୋକ କିଛି ପାଇନଥିବେ, କିଛି ପାଇନଥିବେ, ଖାଲି ପଲିଥିନ୍ଟେ ପାଇଥିବେ। ଆଉ କିଏ କେମିତି ଯଦି ସରକାରୀ ସାହାଯ୍ୟ ଅଳ୍ପ କିଛି ପାଇଛନ୍ତି, ବହୁତ ଲୋକ ପାଇନାହାନ୍ତି। ଗାଁ ସାରା ଆମେ ବୁଲିଥିଲୁ, ସବୁ ମହିଳାଙ୍କ ଆଖିରୁ ଲୁହ ଝରୁଛି। ସେଇଟା ଆପଣ ଯେଉଁ ଲୁହ ଝରୁଛି ଆପଣ କହୁଛନ୍ତି ମହିଳାଙ୍କର, ସେଇ କଥାଟାକୁ ନେଇକି ଆପଣ ଜାଣିପାରୁଥିବେ କ'ଣ ହେଇଛି।